ଖୁଡ଼ଦିନାରେ ଦିନ କାଟୁଛି ପରିବାର, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ରୋଜଗାର। ଗରିବ ଲୋକଙ୍କ ମୁଣ୍ଡରେ ଛାତଟିଏ ଦେବା ପାଇଁ ସରକାର ଆବାସ ଯୋଜନା କରିଛନ୍ତି, ହେଲେ ସବୁ ଯେମିତି ଫେଲ୍ ମାରିଛି। ଆବାସ ଯୋଜନାରେ ନା ତ ଆସିଛି, ହେଲେ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଆସିନି ଟଙ୍କା। ଝାଟିମାଟିର ଭଙ୍ଗା ଦରଦରା ଘରେ ଦିନ କାଟୁଛନ୍ତି ପ୍ରଧାନପଡ଼ା ଗ୍ରାମର ଭିନ୍ନକ୍ଷମ କାହ୍ନୁ ଚରଣ ଓ ତାଙ୍କ ପରିବାର। ଚଳିତ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁରେ ଘର ଖଣ୍ଡେ ଆସିଥିଲା, ବ୍ଲକ ତରଫରୁ କାର୍ଯ୍ୟାଦେଶ ମଧ୍ୟ ମିଳିଥିଲା, କିନ୍ତୁ ଘର ନିର୍ମାଣ ପାଇଁ ଟଙ୍କା ଆସିନଥିଲା। ନିଜେ ଚାଲିବାକୁ ସକ୍ଷମ ନଥିବା ବେଳେ ଝିଅକୁ ଧରି ବ୍ଲକ କାର୍ଯ୍ୟାଳୟ ଦୌଡ଼ି ନିରାଶ ହୋଇଥିବା କହିଛନ୍ତି କାହ୍ନୁ। ଗୋଟେ ଆବାସ ଯୋଜନାରେ ମୋ ନାଁରେ ଘର ଆସିଥିଲା, ଆଜିକୁ 2 ମାସ ହୋଇଗଲା, କାର୍ଯ୍ୟାଦେଶ ପାଇବା ପରେ ମଧ୍ୟ ମୋର ଟଙ୍କା ନ ଆସିବାରୁ ମୁଁ ଯାଇକି ପଚାରି ବୁଝିଥିଲି, ତେଣୁ ମୋ ଘର କଟିଯାଇଛି କହିଥିଲେ। ମୋର ପରିବାର ପ୍ରତିପୋଷଣ କରିପାରୁନି, ମୋ ସ୍ତ୍ରୀ ଯାଇ ବିକା ଭଞ୍ଜା କରି ଚଳୁଛୁ, ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଆମେ ଗରିବ ଲୋକ ଆଜ୍ଞା, ଆମେ କେମିତି ଘର କରିବୁ? ସରକାର ଯଦି ଆବାସ ଯୋଜନାରେ ସାହାଯ୍ୟ କରିବେ, ସେ ଘରଟା ଆମେ ପଇସାଟା ଛାଡ଼ିଦେଲେ ଆମେ ସେ ଘରଟା କରିବୁ। ପରିବାର ପ୍ରତିପୋଷଣର ସମସ୍ତ ଭାର ଏବେ ସ୍ତ୍ରୀ କାନ୍ଧରେ। ମୂଳ ଲାଗି ଯେତିକି ପାଆନ୍ତି ଦୁଇ ଓଳାକୁ ନିଅଣ୍ଟ, ସେପଟେ ଘର ନଥିବା କାରଣରୁ ପରଘରେ ମୁଣ୍ଡ ଗୁଞ୍ଜୁଛି ପରିବାର। କାହ୍ନୁର ଅସହାୟତା ଦେଖି କିଛି ଦିନ ଆଶ୍ରୟ ଦେଇଛନ୍ତି ଗ୍ରାମବାସୀ। ସ୍ତ୍ରୀର ଅଳ୍ପ ଆୟ ପେଟ ପାଇଁ ନଅଣ୍ଟ ଥିବା ବେଳେ କିପରି ଘର ତିଆରି ହେବ ସେ ନେଇ ଚିନ୍ତାରେ କାହ୍ନୁ। ଅନ୍ୟପଟେ କାହ୍ନୁଙ୍କ ପରିବାରକୁ ଶୀଘ୍ର ଅନୁଦାନ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ଗୋଟେ ଆସିଥିଲା, ସେଇଟା ପାଇଲା ନାହିଁ ସିଏ। ଅଲଗା ଲୋକମାନେ ସମସ୍ତେ ଘର ଦ୍ୱାରେ ସବୁ ତିଆରି ସାରିଲେଣି, ବର୍ଷା ଦିନରେ ସିଏ ମାଟି ଘରେ ଏକା ଅଛି, ମାଟି ଘରେ ଏକା ସିଏ ଚଳପ୍ରଚଳ କରୁଛି, ତାକୁ ଘର ଗୋଟେ ସରକାର ଦିଅନ୍ତା ବୋଇଲେ ଭଲ ସୁବିଧା ହୁଅନ୍ତା। ସିଏ ତ ଗରିବ ନିରୀହ ଲୋକ, ତାର ଦେଖିଲା ବେଳେ ଚଳନ୍ତ ଚଳିବା କ୍ଷମତା ନାହିଁ, ମାଇକିନା ଦ୍ୱାରା ସିଏ ଚଳୁଛି, ତାର କେମିତି ହିସାବରେ ଘର କଟିଲା ବୋଲି ଆମମାନଙ୍କୁ ବି ସେ କଥାରେ ବହୁତ ଦୁଃଖ କଷ୍ଟ ଲାଗୁଛି। ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଛି, କିନ୍ତୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା କୌଣସି ଅନୁଦାନ ମିଳିପାରୁନାହିଁ। ଏନେଇ ଖଜୁରୀପଡ଼ା ବିଡ଼ିଓଙ୍କ ନିକଟରେ ଆମେ ପହଞ୍ଚିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡ଼ିଓ ଜଣଙ୍କ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ସତ୍ତ୍ୱେ ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଖଜୁରୀପଡ଼ାରୁ ବ୍ରଜମୋହନ ନାୟକ, ଇଟିଭି।